ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜିର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରେମ ନାଁଟି ଶୁଣୁ ଶୁଣୁ କେମିତି ମନ ଖୁସି ହେଇଯାଏ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ବିଶ୍ୱାସ। ଦୁଇ ଧାଡ଼ି କହୁଛି ପ୍ରେମ। ପ୍ରଭୁ ରାମଚନ୍ଦ୍ରଙ୍କ ସହ ମା ସୀତା ବନବାସ ଗଲେ, ବହୁତ କଷ୍ଟ ସହିଲେ। ନା ସେଠି ରାଜସୁଖ ଅଛି, ନା ଚାକର ବାକର କିଏ ଅଛି, ନା ସୁସ୍ୱାଦୁ ଖାଦ୍ୟ। ମା ପ୍ରଭୁଙ୍କ ସାଙ୍ଗରେ ଫଳମୂଳ ଖାଇ, ବଳ୍କଳ ପିନ୍ଧି କୁଡ଼ିଆ ଘରେ ଜଙ୍ଗଲରେ ରହିଲେ। ଏଇ ଯେଉଁ କଷ୍ଟ, ଏ କଷ୍ଟଟା ହିଁ ଥିଲା ମା ସୀତାଙ୍କର ରାମଚନ୍ଦ୍ରଙ୍କ ପ୍ରତି ଭଲ ପାଇବା, ସ୍ୱାମୀଙ୍କ ପ୍ରତି ପ୍ରେମ। ସେମିତି ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ କିଛି ବାନର ଭଲ୍ଲୁକଙ୍କୁ ନେଇ ଲଙ୍କାଗଡ଼ ଆକ୍ରମଣ କଲେ, ସମୁଦ୍ର ଉପରେ ସେତୁ ବାନ୍ଧିଲେ, ବହୁତ କଷ୍ଟ ସହିଲେ। ଶେଷରେ ରାବଣକୁ ବଧ କରି ମା ସୀତାଙ୍କୁ ନେଇକି ଆସିଲେ। ଏ କଷ୍ଟ ଥିଲା ମା ସୀତାଙ୍କ ପ୍ରତି ଭଲ ପାଇବା ପ୍ରଭୁ ରାମଚନ୍ଦ୍ରଙ୍କର। ସେମିତି ପ୍ରଭୁ ଜଗନ୍ନାଥ ନିଜ ଭାଇ ଭଉଣୀକୁ ନେଇ 9 ଦିନ ପାଇଁ ମାଉସୀ ଘରକୁ ଯାଆନ୍ତି। ଘୋଷଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଘଣ୍ଟ, ହୁଳହୁଳି, ଖୁସି। ପୁଣି ବାହୁଡ଼ା ଯାତ୍ରାରେ ଆସନ୍ତି। ଏହା ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭାଇ ଭଉଣୀ ପ୍ରତି ଭଲ ପାଇବା। ଆପଣଙ୍କ କୁଣ୍ଡଳୀରେ କ'ଣ ଭଲ ପାଇବା ଅଛି? ଆପଣଙ୍କର କୁଣ୍ଡଳୀରେ ପ୍ରେମ ଅଛି କି ନାହିଁ? ଯଦି ଅଛି, କୁଣ୍ଡଳୀରେ ଧୋକା ନାହିଁ ତ? ଯାହାକୁ ଆଜି ଆପଣ ସବୁଠାରୁ ନିଜର ଭାବୁଛନ୍ତି, ନିଜର ସବୁ ଗୁପ୍ତ କଥା କହୁଛନ୍ତି, ନିଜର ସୁଖ ଦୁଃଖରେ ସାଥୀ କରୁଛନ୍ତି, କାଲି ସେ ଛାଡ଼ି ଚାଲିଯିବନି ତ? ଏ ପ୍ରେମ ତୁମ ସଫଳତାରେ ବାଧକ ହେବ ନା ସଫଳତାର ସିଡ଼ିରେ ହେବ, ଏହା ଆପଣ ଜାଣିଛନ୍ତି କି? ଏ ପ୍ରେମ ଆଗକୁ ଯାଇ ବିବାହ ବନ୍ଧନରେ ବାନ୍ଧି ହେବ ନା ବନ୍ଧନ ଯୋଗରେ ବାନ୍ଧି ହେଇ ଜେଲ୍ ଯିବ, ଏ କଥା କ'ଣ ଆପଣ ଜାଣିଛନ୍ତି? ଏସବୁ କହିବା ଆପଣ କୁଣ୍ଡଳୀ, ଆଉ ଏସବୁକୁ ଦେଖିବୁ ଆମେ। ଆପଣଙ୍କ ସାଂସାରିକ ଜୀବନ ଆଗକୁ କେମିତି ହେବ, ଆଗକୁ ଆପଣଙ୍କ ସ୍ତ୍ରୀ, ଆଗକୁ ଆପଣଙ୍କ ଲାଇଫ୍ ପାର୍ଟନର, ଆଗକୁ ଆପଣଙ୍କ ସନ୍ତାନ ସନ୍ତତି କେମିତି ରହିବେ, କେମିତି ହେବେ, କ'ଣ ଗଢ଼ିବେ, କ'ଣ ଭଲ ପାଇବେ, ସେସବୁ ଜିନିଷକୁ କହିବୁ ଆମେ। ଜନକନନ୍ଦିନୀ ମା ସୀତା ହୁଅନ୍ତୁ, ପ୍ରଭୁ ରାମଚନ୍ଦ୍ର ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ମା ସୁଭଦ୍ରା ହୁଅନ୍ତୁ, ଏମାନଙ୍କର ବିରଳ ପ୍ରେମ। ସମସ୍ତଙ୍କ ଲାଇଫରେ ଏହିପରି ପ୍ରେମ ଆସେ। ଆପଣ ତା ପୂର୍ବରୁ ଜାଣି ରଖିବା ଦରକାର ଯେ ଆପଣଙ୍କ କୁଣ୍ଡଳୀରେ କେଉଁ ପ୍ରେମ ଅଛି। ଆଜି ଯିଏ ଆପଣଙ୍କ ସାଙ୍ଗରେ ସବୁ ସୁଖ ଦୁଃଖରେ ପ୍ରେମିକ ଭାବରେ ଅଛି, କାଲି ସିଏ ଆପଣଙ୍କ ଟିକେ ଅସୁବିଧାରେ ରହିବ ତ? ଆପଣ ଧୋକା ଖାଇଯିବେନି ତ? ଏସବୁକୁ ଜାଣିବା ପାଇଁ କମେଣ୍ଟ ବକ୍ସରେ ଆପଣ ନିଜ date of birth, original, certificate ବାଲା ନୁହଁ, ଅରିଜିନାଲ୍ ଡେଟ୍ ଅଫ୍ ବାର୍ଥ ଏବଂ ଜନ୍ମ ସମୟ, ଜନ୍ମ ସ୍ଥାନ ପଠାନ୍ତୁ। ମୁଁ ଆପଣଙ୍କ କୁଣ୍ଡଳୀ ତିଆରି କରି ସେଥିରୁ ଆପଣଙ୍କ ଲଭ୍ ଲାଇଫ୍କୁ ଦେଖିବି, ଲାଇଫ୍ ପାର୍ଟନରକୁ ଦେଖିବି। ଆଉ ଏହା ସମ୍ପୂର୍ଣ୍ଣ ଗୋପନୀୟ ରହିବ, କାହାର କେହି ବି ଜାଣିପାରିବେ ନାହିଁ। ତେଣୁ ଆପଣ ପଠାନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଧୀରେ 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 କରି ମୁଁ ଆପଣମାନଙ୍କୁ ସବୁ ବିଷୟରେ ଜଣାଇବି। ସେଥିପର୍ଯ୍ୟନ୍ତ ମୁଁ ଆଚାର୍ଯ୍ୟ ସନ୍ତୋଷ, ନମସ୍କାର।